ପ୍ରବଳ ବର୍ଷା ବର୍ଷାରେ ବନ୍ୟା ପରିସ୍ଥିତି ଆସିଲାଣି। ନଈ ହେଇଗଲାଣି, ନଈ ସମୁଦ୍ର କୃତ୍ରିମ ନଈ। କାଗଜ ଟଙ୍କା ବନ୍ୟା ଶିଖିଛୁ? କୃତ୍ରିମ କାହିଁକି, ଏଇଟା ହଉଛି ପ୍ରାକୃତିକ। ଏଇଟା ପ୍ରାକୃତିକ, ଏଇଟା କଣ ଆମେ ତିଆରି କରୁଛୁ? କି ପାଣି କାଗଜ ଟଙ୍କା କର ବସେଇବା କୋଉଠି ଏଇଠି ବସିବ? ଆଗରୁ ଆମେ ଏଇ ପିଣ୍ଡାରେ, ଏଇଟା ପୁରୁଣା ଘର ଥିଲା ଆମର, ଏଇ ପିଣ୍ଡାରେ ବସଉଥିଲେ। ଏବେ ନୂଆ ଘରେ ସେଇ ପୁରୁଣା ଜାଗାରେ ବସିବା ବସିବା, କିନ୍ତୁ ସେମ୍ ଜାଗାରେ ନାଦିକି ବସା ହଉଛି। ନାଦିକି ବର୍ଷା ହଉଛି। ବର୍ଷା ରାଣୀ କେତେ ଜୋର ବର୍ଷା ହବ ଆଉ। ଭାରି ବୁଲେଇ, ଖାଇବାକୁ ଦିଅ, ଭଲ ମନ୍ଦ ଖାଇବାକୁ ଦିଅ। ଅନେଇଥା ଉପରୁ ଖସିବ ଭଲ ମନ୍ଦ। ଭଲ ମନ୍ଦ ଖାଇବ, ଭଲ ଖାଲି ବୁଲିବ, ଭଲ ମନ୍ଦ ଖାଇବ। କଣ କରୁଛୁ? ଭୋକ ଲାଗିଲାଣି? କାତିରି ଗଲେଣି ବାପ କାତିରି ଗଲୁଣି ବର୍ଷା ପାଗରେ। ଖାଇବାକୁ ଟିକେ ଭଲ ମନ୍ଦ ନହେଲେ ମୁଡ ଖରାପ ହେଇଯାଉଛି। ମୋବାଇଲ ଦେଖିଲେ ତ ପେଟ ପୁରି ଯାଉଥିବ ନିହାତି। ମୋବାଇଲରେ ବି ଭଲ ମନ୍ଦ ଆଇଟମ ଆସୁଛି। କଣ ଆଣ, କଣ ଖାଇବ କୁହ? ଗରମା ଗରମ କଣ ମିଳିବ? ଗରମା ଗରମ ସିଙ୍ଗଡା ମିଳିବ, ସମୋସା, ଭେଜିଟେବୁଲ ଚପ୍। ସେ ଗୋଟେ ଲୋକ ଠେଲା ପକେଇଛି, ଦେଖେ ତା ପାଖରେ ଟିକେ ଭଲ ମିଳିବ। ସିଙ୍ଗଡା ଆଣ, ତା ଚଟଣି ଆଣିବ, ଆଉ ମିଠା। ମିଠା ନା, ମିଠା ଖାଇବା ଖାଇବା ନା ସେଟା। ପର ହେଡ ଗୋଟେ। ଆଉ କଣ? ଆଉ କଣ ଯାହା ପରିବ ନେଇ ଆସିବ, ଚାଉମିନ ଫାଉମିନ ଯାହା ପରିବ ନେଇ ଖାଇକି ଧୂଆଁ କରିଦବା। କିଛି ତ କରିବନି ବର୍ଷାରେ, ବରଂ ଖାଇକି ଧୂଆଁ କରିଦବା। ବର୍ଷା ମାନେ ଝାଡିକି ବର୍ଷା ହେଇଛି ଆଜି। ସେଗୁଡା ଆଣିବନି, ଖାଲି ସିଙ୍ଗଡା ଆଣିବ। ଆଉ ଯଦି ପାଇବ ଟିକେ ଇଏ ଆଉ କିଛି ଫରମାଇଶ? ଶୀଘ୍ର ଆଣ। ଉପରେ କାଟିକି ଦେଲେନି। କେତେବେଳେ ବି ଏଇଠି ତଳେ ପଡି। ହଁ, ତ ରେକର୍ଡ ଅଛି, ମୁଣ୍ଡ ବୁଲେଇ ପଡିଆରେ ରେକର୍ଡ ଅଛି ନା। ସୁକୁମାରିଆ ଛୁଆଟା ଆଉ ନା, ପୁରା ସୁକୁମାରିଆ ଛୁଆଟା ଆମର। ହଉ ତାହେଲେ ଠିକ ଅଛି, କୁହନ୍ତି ଯେ ଆଉ ବେଶୀ କହିବାକୁ ଚାହୁଁନି। ହଉ ହଉ, ରହିଲି। ନୁହେଁ, କାମ ଅଧିକ କର, ପଳାଅ। ଭଲ ଜିନିଷ ଆଣିଲେ ଘରକୁ ପୁରେଇବି, ନହେଲେ ବାହାରେ ଠିଆ ହବ। ସ୍କୁଲରେ ହୋମୱାର୍କ ନ କରିଥିଲେ କେମିତି ଠିଆ କରନ୍ତି, ମନେ ଅଛି ତ? ସେମିତି ତାଡ଼ିବି। ହଁ, ଏଇଠୁ ଡାଇରେକ୍ଟ ଚଲେଇ ପଳେଇବ ଧୀରେ। କଣ ଚପେଇ ଦବ ନା କଣ? ପୁରା ଡାଇରେକ୍ଟ ଚଢେଇ ଆଣିଛ। ଆଣିଛ ତ, ଚଢେଇ ଦେଲ ଯେ ଗୋଟେ ମିଳିଲା, ଗୋଟେ ମିଳିଲାନି। ମିଳିଲାନି, ଚଳିବ ଆଉ ଯାହା ମିଳିଲା। ବର୍ଷା ତ ନାହିଁ ଏବେ, ବର୍ଷାକୁ ଭାବିକି ଖାଇଦବ ଆଉ। ସେ ଆସିଯିବ, ସକାଳେ କୋଉ ଭଳିଆ ହେଇଥିଲା, ଆସିଯିବ। ବର୍ଷା ସକାଶେ ପ୍ରାୟ ଦୋକାନ ବଜାର ବନ୍ଦ। ସବୁ ଖାଇଦେବି, କିଛି ଛାଡ଼ିବିନି। ଇଏ ଆଉ ରହୁନାହିଁ, ଆଉ ରହି ହଉନି। ଆଉ ଏଇଠି ଦିଟା ଅଛି, ଭେଜିଟେବୁଲ ଚପ୍ ମିଳିଲାନି। ଯାହା ମିଳିଛି ତାକୁ ଖାଇଦିଅ, ଚପେଇ ଦେଇଯା। ତମେ ଆସିବ ନା, ମୁଁ ଷ୍ଟାର୍ଟ କରିଦେବି? ଷ୍ଟାର୍ଟ କର, ମୁଁ ଯାଉଛି। ମୁଁ ଷ୍ଟାର୍ଟ କରିଦେବି, ତମେ ଏଣ୍ଡ କରିବ ଆଉ। ହଁ, ଠିକ ଠିକ।